କରୋନା ପାଇଁ ଜଟିଳ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାରା ବିଶ୍ୱ। ଏଥିରୁ ବଞ୍ଚିବାକୁ ହେଲେ ସଚେତନତା ନିହାତି ଆବଶ୍ୟକ ହୋଇଛି। ଠିକ୍ ଏହି ଅସମୟରେ ପାଟକୁରା କଂଗ୍ରେସର ଯୁବନେତା ତଥା ଚଳଚ୍ଚିତ୍ର ପ୍ରଯୋଜକ ରତିକାନ୍ତ କାନୁନଗୋ ପାଟକୁରାବାସୀଙ୍କୁ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଏହାସହ ଘରେ ଘରେ ବୁଲି ଗରିବ ଅସହାୟ ପରିବାରଙ୍କ ନିକଟରେ ମାସ୍କ, ସାନିଟାଇଜର ଏବଂ ସାବୁନ ମଧ୍ୟ ବାଣ୍ଟୁଛନ୍ତି। ଡେରାବିଶ ବ୍ଲକର ମଙ୍ଗଳପୁର, ନରସିଂହପୁର, କୁସିଆପାଳ ଆଦି ପଞ୍ଚାୟତରେ ସଚେତନତା ବାର୍ତ୍ତା ବାଣ୍ଟିବା ସହ କିଭଳି ଭାବରେ ଲୋକେ ମହାମାରୀ କରୋନାରୁ ରକ୍ଷା ପାଇପାରିବେ ସେ ନେଇ ଶ୍ରୀ କାନୁନଗୋ ଲୋକମାନଙ୍କୁ ସଚେତନ କରାଇଛନ୍ତି। ତ୍ରିପାଠୀ, ଡେରାବିଶ ବ୍ଲକ କଂଗ୍ରେସ ସଭାପତି। ସାର୍, ଆଜି କେଉଁ ଜାଗାରେ ମାସ୍କ ବଣ୍ଟନ କରାଯିବ? ଆଜି ଆମେ ନରସିଂହପୁର ପଞ୍ଚାୟତର ମୁଣ୍ଡିଲ ହରିଜନ ବସ୍ତି ଏବଂ କୁସିଆପାଳ ପଞ୍ଚାୟତର ବାବୁରାମ ପାଟଣା, ବାକି ଆମେ ଖମଳ ପଞ୍ଚାୟତର ବିଶୋକ ଆଉ ଦାନପୁର ପଞ୍ଚାୟତର ଢିଅସାହି ମଳିକ ସାହି ରଖିଛୁ ଏବଂ ପର୍ଯ୍ୟାୟକ୍ରମେ ଆଜି ସନ୍ଧ୍ୟା ସୁଦ୍ଧା ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ କ'ଣ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ହେଉଛି ଯେଉଁ କୋଭିଡ଼ର ଭୟାବହତା, ସେଥିରୁ ଲୋକମାନଙ୍କୁ କିଭଳି ରକ୍ଷା କରାଯାଇପାରିବ ସେଥିପାଇଁ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମଟାକୁ ଆମେ କଂଗ୍ରେସ ନେତୃତ୍ୱରେ ସୋସିଆଲ ୱାର୍କଟାକୁ ଟେକଅପ୍ କରିଛୁ। ଲୋକଙ୍କୁ ସାନିଟାଇଜର, ମାସ୍କ ଏବଂ ସନ୍ଲାଇଟ୍ ସାବୁନର ଯେଉଁ ବ୍ୟବହାର, ସେଥିପାଇଁ ସଚେତନ। ଏହା ବାଦ ଉକ୍ତ ପଞ୍ଚାୟତଗୁଡ଼ିକରେ ମଧ୍ୟ ବାତ୍ୟା ସମୟରେ ଶୁଖିଲା ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଛି। ରତିକାନ୍ତଙ୍କ ନେତୃତ୍ୱରେ ଡେରାବିଶ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଏହି ବଣ୍ଟନ ପ୍ରକ୍ରିୟାରେ ସାମିଲ ଥିଲେ। ମୋ ନାଁ ବିଭୁ ପ୍ରସାଦ ଷଡ଼ଙ୍ଗୀ, ଡେରାବିଶ ବ୍ଲକ କୁସିଆପାଳ ପଞ୍ଚାୟତର କଂଗ୍ରେସ ସଭାପତି। କୁସିଆପାଳ ପଞ୍ଚାୟତର ମୁଁ ସଭାପତି ହିସାବରେ କୁସିଆପାଳ ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଶ୍ରୀଯୁକ୍ତ ରତିକାନ୍ତ କାନନଗୋ ବାବୁ ମୋ ସହଯୋଗ ଟିକେ ଲୋଡ଼ିଥିଲେ ଯେ ତୁମ ଉପସ୍ଥିତିରେ ଆମେ କିଛି ଲୋକଙ୍କର ମାସ୍କ ଆଉ ସାନିଟାଇଜର ସାବୁନ କିଛି ବଣ୍ଟନ କରିବା, ଏବଂ ମୁଁ ମଧ୍ୟ ତାଙ୍କୁ ମୋ କର୍ତ୍ତବ୍ୟ ହିସାବରେ ସହଯୋଗ କରିଥିଲି। ମୁଁ ଜୟଦେବ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସେବା ଦଳର ସଭାପତି ତଥା ଡେରାବିଶ ବ୍ଲକ କଂଗ୍ରେସର କୋଡ଼ିନେଟର ଭାବେ କାର୍ଯ୍ୟ କରୁଛି। ଆଜିର କାର୍ଯ୍ୟକ୍ରମ ପାଟକୁରାର ଯୁବନେତା ସମାଜସେବୀ ରତିକାନ୍ତ କାନନଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କମିଟିର ସଭାପତି, ମୁଁ ତଥା କିଛି କଂଗ୍ରେସ ବନ୍ଧୁମାନେ ବିଭିନ୍ନ ପଞ୍ଚାୟତରେ ବୁଲି ଗରିବ ହରିଜନ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି କରୋନାର ସଚେତନତା ସମ୍ବନ୍ଧରେ ସଚେତନ କରାଇ ମାସ୍କ ଏବଂ ସାବୁନ ସାନିଟାଇଜର ବଣ୍ଟନ କରାଯାଉଛି। ପ୍ରତିକାତ୍ମକ ଏଭଳି କାର୍ଯ୍ୟକୁ ବିଭିନ୍ନ ଅଞ୍ଚଳରେ ଜନସାଧାରଣମାନେ ବେଶ୍ ପ୍ରଶଂସା କରୁଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।